ନମସ୍କାର। ପ୍ରତିକାର ସମ୍ପାଦକ ଆଜି ପୁନର୍ବାର ଆପଣଙ୍କ ସାମ୍ନାକୁ ଆସିଛି। ବନ୍ଧୁଗଣ, ଆଜି ଲକଡାଉନର ଆଉ ଗୋଟେ ଦିନ। ଆମେମାନେ ସମସ୍ତେ ଲକଡାଉନକୁ ସୁଚାରୁ ରୂପେ ପାଳନ କରୁଛେ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ସବୁ ସୁରକ୍ଷିତ ଅଛେ ସରକାରଙ୍କର ପ୍ରତିଶ୍ରୁତି ମାନିବା ଦ୍ୱାରା। ଆଜି ମୁଁ ଆପଣଙ୍କ ପାଖକୁ ଆସିଛି ଖାସ୍ ଗୋଟିଏ କଥା ଆଲୋଚନା କରିବା ପାଇଁ। ଆପଣଙ୍କୁ ମୋର ଅନୁରୋଧ ରହିଲା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଲକଡାଉନ୍ ହେଇଛି ଓଡ଼ିଶା, ଭାରତବର୍ଷ ସାରା, ଓଡ଼ିଶାରେ ବି ଲକଡାଉନ୍ ହେଇଛି, ବିଭିନ୍ନ ପ୍ରଭାବ ପକେଇଛି। ପକାଇବା ସ୍ୱାଭାବିକ କଥା। ପଦାକୁ ବାହାରିଲେ ପୋଲିସ ତା ପ୍ରତି ଷ୍ଟେପ୍ ନେବାଟା କିଛି ବଡ଼ କଥା ନୁହେଁ। ଠିକ୍ ଅଛି, ଗୋଟିଏ ସମସ୍ୟା ବର୍ତ୍ତମାନ ଆସିଛି, ଯେଉଁଟାକି ମୋ କାନକୁ ଆଜି ସକାଳେ ଆସିଲା। ସେ ସମସ୍ୟାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିହାତି ଚାହୁଁଛି। ତେଣୁକରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବନ୍ଧୁଗଣ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଥାଲାସେମିଆ ପେସେଣ୍ଟ, ଆପଣ ଜାଣିଥିବେ, ଥାଲାସେମିଆ ମିନ୍ସ ରକ୍ତହୀନତା। ରକ୍ତହୀନତା ଯୋଗୁଁ ସେମାନେ ପ୍ରତି ମାସ ତାଙ୍କର ବ୍ଲଡ଼ର ଆବଶ୍ୟକତା ପଡ଼େ। ପ୍ରତି ମାସ ବ୍ଲଡ଼ ନଦେଲେ ତାଙ୍କର ରକ୍ତହୀନତା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟ କଣ୍ଡିସନ୍ ବହୁତ ଖରାପ ପଡ଼ିଯାଏ। ମୋ ପାଖକୁ କାଲି ରାତିରୁ ଜଣେ ଜଣେ ପେସେଣ୍ଟର ମା ମୋତେ ଦୁଇ ତିନି ଥର ଟେଲିଫୋନ୍ କରିଥିଲେ ଏବଂ ସେ ବହୁତ ଗୁହାରି ଜଣେଇଲେ ମୋତେ। ଜିନିଷଟା ସେଇ ବିଷୟରେ ମୁଁ କହୁଛି। ତାଙ୍କର ନିହାତି 30 ତାରିଖ ବେଳକୁ, 30 31 ବେଳକୁ ତାଙ୍କର ରକ୍ତର ଆବଶ୍ୟକତା ଅଛି। ପିଲାଟି ନାଁ ହେଉଛି ବିଷ୍ଣୁ। ପିଲାଟି ହେଉଛି ଆପଣଙ୍କର ଯେଉଁ କଣାସ ବ୍ଲକ, ପୁରୀ ଜିଲ୍ଲାର କଣାସ ବ୍ଲକରେ ସେ ପିଲାଟି ରୁହେ। ବିଷ୍ଣୁ ତା ନାଁ, ନବମ ଶ୍ରେଣୀର ଛାତ୍ର। ଦୀର୍ଘ ଦିନରୁ ସେ ଥାଲାସେମିଆରେ ଆଫେକ୍ଟେଡ଼ ଅଛି। ବର୍ତ୍ତମାନ ରକ୍ତର ଦରକାର ପଡ଼ୁଛି, ରକ୍ତ ନାହିଁ। ବ୍ଲଡ଼ ବ୍ୟାଙ୍କ କହିବା ଦ୍ୱାରା ଯେ କ୍ୟାମ୍ପ ଅନୁସାରେ ରକ୍ତ ଦିଆ ହୁଏ, ତାପରେ ରକ୍ତଟାକୁ ସେମାନେ ଟ୍ରାନ୍ସପ୍ଲାଣ୍ଟ କରାଯାଏ। ବର୍ତ୍ତମାନ କ୍ୟାମ୍ପ ହେଇପାରୁନି ବୋଲି ରକ୍ତର ସମସ୍ୟା ଦେଖାଯାଉଛି। ତେଣୁକରି ଆଲୋଚନା କରିବା ଦ୍ୱାରା ସେ ଜାଣିବାକୁ ଏଇ ମିଳିଲା ଯେ ଯଦି କୌଣସି ବ୍ୟକ୍ତି ରକ୍ତ ଦେବେ, ତାହେଲେ ତୁରନ୍ତ ତାକୁ ନେକ୍ସଟ ଦିନ ତା ରକ୍ତ ନେକ୍ସଟ ଦିନ ତାକୁ ଡାକିକି ରକ୍ତ ଦେଇ ହେବ। ତ ସେ ବାଳକଟିର ବ୍ଲଡ଼ ଗ୍ରୁପ୍ ହେଉଛି ବି ପଜିଟିଭ୍। ମୁଁ ତାଙ୍କ ନମ୍ବରଟି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। 8144047697। ଆଉ ଥରେ କହୁଛି, 8144047697। ଆପଣଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଯଦି ଏଇ ବାଳକଟିକୁ ଆପଣ ସାହାଯ୍ୟ କରିପାରିବେ, ତାହେଲେ ସୁନିଶ୍ଚିତ ଭାବରେ ଏଇଟା ବିରାଟ ଉପକାର ହେବ। ସେ ବର୍ତ୍ତମାନ ବହୁତ ସମସ୍ୟା ଭିତରେ ଅଛି, ଗରିବ ପିଲାଟିଏ। ଆପଣଙ୍କୁ ମୋର ଅନୁରୋଧ ରହିଲା, ଆପଣଙ୍କର ଅନୁରୋଧ ରହିଲା, ଯେକୌଣସି ବ୍ୟକ୍ତି ତାକୁ ଯଦି ସାହାଯ୍ୟ କରିପାରିବେ, ତାହେଲେ ବହୁତ ଭଲ ହେବ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସ ବିଭାଗକୁ ଅନୁରୋଧ କରୁଛି ସେଇ ପିଲାଟି ପାଇଁ। ଆଉ ଥରେ ମୁଁ ନମ୍ବରଟା କହୁଛି, 8144047697। ସେ ପିଲାଟି ପାଇଁ ପ୍ରଶାସନ ଯଦି କୋହଳ ମନୋଭାବ କରି ଓଡ଼ିଶା ପ୍ରଶାସନ ତରଫରୁ ଯୋଗାଯୋଗ କରି ତାକୁ ଯଦି ସୁବିଧା କରାଇ ଦିଆଯାଇଥାନ୍ତା, ତାହେଲେ ମାତା ପିତା, ତା ଗ୍ରାମ ଏବଂ ତାର ମାଟି ମା ସମସ୍ତେ ଉପକୃତ ହୁଅନ୍ତେ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।